ଜାମ୍ମୁ କାଶ୍ମୀରର ପୁଲୱାମା ଆକ୍ରମଣକୁ ଆଜି ପୂରିଛି 3 ବର୍ଷ। ସାରା ଦେଶରେ ଆଜି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। 2019 ଫେବୃଆରୀ 14 ତାରିଖ ଦିନ ପୁଲୱାମା ରାଜପଥ ଉପରେ ସିଆର୍ପିଏଫ୍ ଯବାନଙ୍କ ଗାଡ଼ି ଉପରକୁ ଆତଙ୍କବାଦୀ ଆକ୍ରମଣ କରିଥିଲେ। ବିସ୍ଫୋରକ ବୋଝେଇ ଗାଡ଼ି ସହ ଆତ୍ମଘାତୀ ଆକ୍ରମଣ କରିଥିଲା ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ, ଯେଉଁଥିରେ 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଶହୀଦଙ୍କ ମଧ୍ୟରେ ଓଡ଼ିଶାରୁ 2 ଜଣ ଯବାନ ଥିଲେ। ସେମାନେ ହେଲେ ଜଗତସିଂହପୁର ନୂଆଗାଁର ପ୍ରସନ୍ନ କୁମାର ସାହୁ ଓ କଟକ ନିଆଳିରୁ ମନୋଜ ବେହେରା। ଆକ୍ରମଣ ପଛରେ କୁଖ୍ୟାତ ଆତଙ୍କବାଦୀ ମାସୁଦ ଆଝାରର ହାତ ଥିବା ଜଣାପଡ଼ିଥିଲା। ଏହି ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଉପଜିଥିଲା। ପୁଲୱାମା ଆକ୍ରମଣର କଡ଼ା ଜବାବ ଦେବା ଲାଗି ସେନାବାହିନୀକୁ ଅନୁମତି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଇଚ୍ଛାରେ ସମୟ ଦେଖି ଜବାବ ଦେବାକୁ କହିଥିଲେ ଆଉ ତାପରେ ଫେବୃଆରୀ 26 ଓ 27 ରାତିରେ ଭାରତ ପକ୍ଷରୁ ବାଲାକୋଟରେ ଥିବା ଜେଇଏମ୍ କ୍ୟାମ୍ପ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ପରଦିନ ପାକିସ୍ତାନ ପକ୍ଷରୁ ଏହାର ଜବାବ ଦେବାକୁ ଉଦ୍ୟମ ହୋଇଥିଲା, ହେଲେ ଏହାକୁ ଭାରତ ପକ୍ଷରୁ ବିଫଳ କରାଯାଇଥିଲା। ପାକିସ୍ତାନର ଲଢୁଆ ବିମାନ F-16 ଖସାଇବା ସହ MiG-21 ଖସି ପଡ଼ିଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ତାଙ୍କୁ ପାକିସ୍ତାନ ନିଜ ଅକ୍ତିଆରକୁ ନେଇଥିଲେ ବି ପର ମୁହୂର୍ତ୍ତରେ ଛାଡ଼ିବାକୁ ବାଧ୍ୟ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।